ଖଣି ଖୋଳିକି ବିକିଦେବା ଛଡ଼ା ଆଉ ଏ ସରକାର କିଛି କରିନାହିଁ। ଦେଖନ୍ତୁ ଆସିବା ନିର୍ବାଚନକୁ, ଯେ ଯେଉଁମାନେ ଭାବୁଥିଲେ ଯେ ଟଙ୍କା ଦେଇ ଭୋଟ୍ କିଣିହେବ, ଯେଉଁମାନେ ନିର୍ବାଚନ ଜିତିବା ପାଇଁ ଫେକ୍ ଅଡ଼ିଓର ସାହାରା ନେଇଥିଲେ, ସାମ୍ପ୍ରଦାୟିକ ହିଂସାକୁ ଉସ୍କେଇବା ଭଳି, ସେମାନଙ୍କୁ ଏ ପରାଜୟଟା ସ୍ୱୀକାର କରିହେବନି। ତେଣୁ ଏ ନିର୍ବାଚନର ଫଳାଫଳଟା ବିଜୁ ଜନତା ଦଳକୁ ଆଚମ୍ବିତ କରିବ, ବିଜୁ ଜନତା ଦଳକୁ ଚକିତ ହେବ, ଯେଉଁଟା ତାଙ୍କ ପ୍ରତିକ୍ରିୟାରେ ସ୍ପଷ୍ଟ ହେଉଛି। ଆମେ ଭାରତୀୟ ଜନତା ପାର୍ଟି ଏହି ନିର୍ବାଚନରେ ଯେଉଁ ଯେଉଁ ପ୍ରସଙ୍ଗ କରିଥିଲା, ଆଗାମୀ ଦିନରେ ଓଡ଼ିଶାରେ ସେହି ସେହି ପ୍ରସଙ୍ଗରେ ନିର୍ବାଚନକୁ ଓହ୍ଲାଇବ। ଓଡ଼ିଶାରେ ବିକାଶ ଗୋଟେ ବଡ଼ ପ୍ରସଙ୍ଗ ହେବ, ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ମହିଳାମାନଙ୍କୁ ଭ୍ରମିତ କରି, SHG-ମାନଙ୍କୁ ଭ୍ରମିତ କରି ଗୋଟେ ଭୋଟ୍ ବ୍ୟାଙ୍କ ତିଆରି କରିଛି, ସେ ଭୋଟ୍ ବ୍ୟାଙ୍କ ଉପରେ ଆମ ଭାରତୀୟ ଜନତା ପାର୍ଟି ଷ୍ଟ୍ରାଟେଜିକାଲି ଆମେ ଯାହା ରଣନୀତି କରିବୁ, ଯେ ବିଜୁ ଜନତା ଦଳର ମିଛର ପର୍ଦ୍ଦାଫାସକୁ କରିବୁ ଆଗାମୀ ଦିନରେ, ଏଇଟା ହେଉଛି ଆମର ଭାରତୀୟ ଜନତା ପାର୍ଟିର ଷ୍ଟାଣ୍ଡ କ୍ଲିଅର। ଏବଂ ଗୋଟେ ପ୍ରାୟୋଜିତ ଲୋକପ୍ରିୟତା, ନବୀନ ବାବୁ ଗୋଟେ ଓଡ଼ିଶାର ଗୋଟେ ପରିଚୟ, ଯେଉଁ ଜଗନ୍ନାଥକୁ ଆଜିକାଲି ମଝିରେ ଡିଷ୍ଟର୍ବ କରେନି। କାଲି ଆପଣ ଗୋଟେ ଭିଡିଓ ଦେଖିଥିବେ ତେଲେଙ୍ଗାନା କି ହାଇଦ୍ରାବାଦ ସରକାରରେ ଥିଲା, ସେ ବି ପ୍ରାୟୋଜିତ ଥିଲା, ପ୍ରାୟୋଜିତ ହେଇକି 22 ବର୍ଷ ହେଇଗଲା। ଅନିଲ ବାବୁ 22 ବର୍ଷ ପ୍ରାୟୋଜିତ ହେଇଗଲା, 22 ବର୍ଷ ଜଣେ ପ୍ରାୟୋଜିତ ସରକାର ସେଠି ଲେଖିଥିଲେ ଡ୍ରାମେବାଜ କା ଅର ନଟୁଙ୍ଗି ବଡ଼ିଆ। ଅନିଲ ବାବୁ 22 ବର୍ଷ ପ୍ରାୟୋଜିତ ଆମେ ଆପେ ମାଷ୍ଟର ହେ, ଏଠି ସମସ୍ତେ ଡ୍ରାମେବାଜ, ଏଠି ଡ୍ରାମା କରିବା ପାଇଁ ଭାରତୀୟ ଜନତା ପାର୍ଟିର ପ୍ରତ୍ୟେକ ଲୋକ କଳାକାର ପୁରା ଭରପୁର। କେମିତି ଆମେ କରିକି ମିଛ ସତ କହିକି, ଆପଣ ଯଦି ଦେଖିଥିବେ ଭାଲେ ଭଲ ହେଇଥିବ, ଲୋକଟା ଦୌଡୁଛି କେନେ ମେରକୋ ପିଟ ଦିଆ ମେରକୋ ପିଟ ଦେଲେ, କେନେ ଉସକୋ କିଏ ତାକୁ ଛୁଇ ନାହାନ୍ତି। ଯଦି 22 ବର୍ଷରେ ବିକାଶ ଏତେ ହେଇଥିଲା, ତାହେଲେ କାହିଁକି ଧାମନଗରରେ ଲୋକମାନଙ୍କୁ ଟଙ୍କା ବାଣ୍ଟିବାକୁ ପଡ଼ିଲା? ଧାମନଗରରେ ଚିନି କଳର ଆଖୁ ଚାଷର ଗୋଟେ ବଡ଼ ମାର୍କେଟ ଥିଲା, ଧାମନଗରରେ ଆଖୁ ଚାଷ ଅତି ବ୍ୟାପକ ଭାବରେ ହଉଥିଲା। ଯଦି ଯଦି ସସ୍ମିତ ପାତ୍ରଙ୍କ ନାଁରେ କନ୍ଧମାଳରେ ଦଙ୍ଗା କରିବାର ଅଭିଯୋଗ ଆସିଥିଲା, ଗୋଟେ ଉତ୍ତର ରଖନ୍ତୁ, ଧାମନଗର ଗୋଟେ ଛୋଟିଆ ଇସ୍ୟୁ ଅଛି, କାରଣ କଂଗ୍ରେସ ବାହାର କରାଇ ଚର୍ଚ୍ଚା ଧାମନଗରକୁ ହେଇ ହଉଛି। ଧାମନଗରର ଗୋଟେ ଛୋଟିଆ, ତାହେଲେ ନିଶ୍ଚୟ ଜାଣିଥିବେ ଆଜିର ଡେଟରେ ଡାଟା ମଧ୍ୟ ସେଇଆ କହୁଛି, ଭାଇଲେନ୍ସ ରାଇଟ ଭାଇଲେନ୍ସ କେତେ ବଢିଛି ଡ୍ୟୁରିଂ ଦିସ୍ ପିରିୟଡ୍, ମୋଦି ପିରିୟଡ୍, ଯଦି ଭୁଲ ନାହିଁ ତାହେଲେ ରଏଟ୍ ପିରିୟଡ୍, ରଏଟ୍ରୁ ଯଦି ଆପଣ ଦେଖିବେ କେତେ କମ୍ୟୁନାଲିଜମ୍ ଉପରେ ଆପଣ ଜାତି ଜାତି ଧର୍ମ ଧର୍ମକୁ ସପୋର୍ଟ କାହିଁ କଲେ, କ'ଣ କହିଲେ ଅଶ୍ୱିନୀ ବୈଷ୍ଣବଙ୍କୁ ସପୋର୍ଟ କେମିତି କଲେ? ସେଇଟା ତ ଆମର ରାଜନୀତିରେ ଆମେ ସବୁବେଳେ ଜାଣିଛୁ, ଉଚ୍ଚ ଚିନ୍ତାଧାରାକୁ ଆମେ ଭଲ ଯଦି ବିଜୁ ଜନତା ଦଳକୁ ଭଲ ବୁଝିପାରିବେ, ତାହେଲେ ମୁଁ ଭାବୁଛି ଓଡ଼ିଶା ସେଥିପାଇଁ ତ ଲୋକ ଭଲ ପାଉଛନ୍ତି। ଭାରତୀୟ ଜନତା ପାର୍ଟିର ଭାରତୀୟ ଜନତା ପାର୍ଟିର ଯେ ରାଜ୍ୟସଭା ପ୍ରାର୍ଥୀ ଥିଲେ, ସେ ଉଚ୍ଚ ବିଚାରଧାରାର ଥିଲେ, ବିଜୁ ଜନତା ଦଳ ପ୍ରଥମ ଥର ପାଇଁ ସ୍ୱୀକାର କଲା ଯେ ଖୁସି ଆମେ। ମୁଁ ଆସୁଛି ଧାମନଗର ଉପନିର୍ବାଚନ କଥା ହଉଥିଲା, ତେଣୁ ଆମେ ଚର୍ଚ୍ଚାଟାକୁ ଧାମନଗର ଭିତରେ ହିଁ ରଖିଲେ ହବ। ଧାମନଗର ଓଡ଼ିଶାର ବିକାଶ କଥା ଆଲୋଚନା ହଉଥିଲା, ଧାମନଗରରେ ଆଖୁ ଚାଷ ଗୋଟେ ଆମ ରାଜ୍ୟର ବିକାଶ ହେଇପାରିବ, ପ୍ରଥମେ ଆମ ରାଜ୍ୟ ନାଇଁ ଆପଣ କହିଲେ ଭାରତୀୟ ଜନତା ପାର୍ଟିର ରାଜ୍ୟସଭା ପ୍ରାର୍ଥୀ ଓଡ଼ିଶା ଦେଶର ବିକାଶ କରିପାରିବେ, ଏଇଟା ବିଜୁ ଜନତା ଦଳକୁ ହୃଦୟଙ୍ଗମ ହେଲା, ଏଇଟା ଗୋଟେ ଭାରତୀୟ ଜନତା ପାର୍ଟି ପାଇଁ ଗୋଟେ ଭଲ କଥା।